तमे मन कौन पे मत निदर उठाई देला हां प्रथम तमे को तमे के अठ कोन बेस छ अले मुझे हे थाने काई की तमे मन को कौन पे कहि तमे को तमे मत कौन पे निदर उठाई देला हला तम परिचय जाने पाए मो संग माने उठी दिली मो परिचय जानी बापा हां अले तमे मन कर तमे चेहरे को के आई ना देखि छ ना ना देखिनी देखि सेति पाई तो परिचय मा पे चली आछ जम्मार दे परबिन मो परिचय हला कोन केलो तम परिचय दे परिबनी जम्मार नु ह तमे तम कथा मो ठीक बुझी पारु छी अच्छा अले संग माने अबे समझते होचे बोली से लाजा कर देबो बुद्धि हेले मते लागुची मु जदि एकुटिया ताका परिचय पचारे ताका परिचय देई मते पारंती हेले अप्पा तमे सत्य कहू छ हेले अप्पा आमे जीवा करू ना तुमको किसी कहि कि जीवो कुआरे जीवो किलो ए अप्पा कोठी जीवो से पर को चलेलो मु कॉफी के करथिबो तमन तमको ठीक बुझी पारुची मु जदि एकुटिया ताका परिचय पचारे ताका परिचय देई पारबे ना हां हां ठीक छ तुम मान जाओ से पर को अपेक्षा करता अप्पा मु पाकु कसिना तुमको किसी कहबार अछि कौन आला हइले समस्त तो चली गले तमे ठुकंट कर छ ताका परिचय जाने पाए एठी बुलाई जाछि मो परिचय हां अले मो परिचय काहरी में दिएनी मा रे काहे के मां काहे कि ना मो तो गुप्त कार्य बाहर पड़ी छी अच्छा आउ तड़ कर मो परिचय को माथा गुप्त भाव रे रखछि बुझि पारला अच्छा गोटे कथा कोन हइले तमे कर तम सखी सहचारी मान को टीके माथा शिष्टाचार कि भद्रता सिखाई ना अरे एमिति कोन हे गला जे मो सखी मन के विषय सब कहि जाउ छ हां एमिति जड़ अजड़ पुरुष को किए ठेली दउछि त किए
পেলি দଉଛି যে ଏ ହଁ ତମ ପରି ସୁନ୍ଦର ଯୁବକ ଆମେ କେବେ ଦେଖିନଥିଲୁ ଆଚ୍ଛା ସେଥିପାଇଁ ତମ ସାଙ୍ଗ ମାନେ ହଁ କିଏ ତୁମକୁ ଏମିତି ଠେଲି ଯାଉଛି ପେଲି ଦଉଛି ସେଥିପାଇଁ ତ ଏମିତି ସମସ୍ତେ ବାୟାଣୀଙ୍କ ଭଳିଆ ହଉଛନ୍ତି ହଉ ହେଲା ହେଲେ ଯେତେବେଳେ ତ ନିଜର ଉଠେଇ ସାରିଲାଣି ଏଥର ଏଇଟା କୁହ କଣ ଆଲୋ ଏ ତମେ କିଏ ଆଉ ତମେ ଏଠି କଣ କରୁଛ ମାନେ ତମର ସମ୍ପୂର୍ଣ୍ଣ ପରିଚୟ କଣ? ମୋ ପରିଚୟ ହଁ ନା ରେ ବାବା ମୁଁ ମୋ ପରିଚୟ କହିପାରିବି କାହିଁକି କହିପାରିବନି କାହିଁକି ନା କାହିଁକି? ମୋ ବାବା କହି ଯାଇଛନ୍ତି ହଁ ଅପରିଚିତ ମଣିଷକୁ ନିଜ ପରିଚୟ ଦେବା ଉଚିତ ହବନି ହଇଲୋ ତମକୁ ତମ ବାପା କହିକି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବାଟା ଉଚିତ ହଁ ଆଉ ଅପରିଚିତ ମଣିଷକୁ ଶୋଇଥିବା ଅବସ୍ଥାରେ ନିଦରୁ ଉଠେଇ ଦେବା ଏଇଟା ମଧ୍ୟ ଜିନିଷ ତମର ସେ ବାପା ଶିଖେଇଥିବେ ନାଇଁ ଯେ ନାଇଁ ଯେ ବରି ଆଲୁ ତମ ପରିଚୟଟା ଦେଇଦିଅ ମୁଁ ତମର କୌଣସି ପ୍ରକାର କ୍ଷତି କରିବିନି ହେଲା ଆରେ ସତରେ ତୁ ମୁଁ ଯଦି ୟାଙ୍କୁ ମୋ ପରିଚୟ ଦେଇଦିଏ ତାହେଲେ ମୋ ମନରେ ଯୋଉ ଭାବନାର ସୃଷ୍ଟି ହେଉଛି ସେ ଭାବନା ସତ୍ୟ ମଧ୍ୟ ହେଇପାରେ ଆଲୋ ଏ କଣ ହେଲା ମ ପରିଚୟଟା ଦବ ନା ନାଇଁ ଏ, କଣ ଗୋଟେ ସୁନ୍ଦର ଫୁଲକୁ ଯଦି ଆଚ୍ଛା କଲା ଭ୍ରମଣଟା ଆସି ତା ପରିଚୟ ପଚାରେ ହଁ ତାହେଲେ ସେ ଫୁଲ ଭିତରେ ଏଟା କଣ କହିବା କଣ କହିବ ନିଶ୍ୱାସ ଫୁଲଟା ଲାଜେଇ ଯାଇ ଛାଉଳି ପଡିବ ଲାଜେଇ ଯିବ ନା ହଁ ମୁଁ ମଧ୍ୟ ସେ ଫୁଲ ପରେ ଲାଜେଇ ଯାଉଛି ମୁଁ ହଇଲୋ ହେଲେ ଏଇଟା ତ ମୁଁ ଜମାରୁ ବୁଝିପାରିଲିନି ଆଲୋ ଏଇ ଏଠି ଫୁଲ କିଏ ଆଉ ଭ୍ରମର କିଏ ଏତିକି ବି ଜାଣିପାରୁ ନା ନାଇଁ ତ ଏ କଣ ସେଇ ଭ୍ରମଣଟା ହେଉଛି ତମେ ମୁଁ ଆଉ ସେ ଲାଜକୁଳି ଫୁଲଟା ହେଉଛି ମୁଁ ନାଇଁ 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 ହାଇଲୋ ତମେ କୌଣସି ପ୍ରକାର ଫୁଲ ନୁହ କିମ୍ବା ମୁଁ କୌଣସି ପ୍ରକାର ଭ୍ରମଣ ନୁହ ବୁଝିପାରିଲ ସିଧାସଳଖ ଭାବେ ନିଜ ପରିଚୟଟା ଦିଅ ନଚେତ ମୁଁ ଏଠି ଚାଲି ଯାଉଛି ନା ନା ଯାଅନି ଆଚ୍ଛା ମୋ ପରିଚୟ ଶୁଣିବ ନା ନିଶ୍ଚୟ ଠିକ ଅଛି ଯିବ ତାହେଲେ ଶୁଣ ମୋ ପରିଚୟ କହି ଯାଅ हो फुलक भ्रमराजी मग परिचय पाणी कुदर बजाने तुम्हें किए कुहा फुलक भ्रमराजी मग परिचय पाणी कुदर बजाने तुम्हें किए कुहा तुम्हें कोरा चलन पुआ জব্বার तुम्हें मोरा चलन पुआ হ্যাঁ मुसबरिया हम रखी मोरा मुसबरिया हम रखी बुलिबाकू आसिथिलु ए उजाना तुमको देखिदेनु ए जाना बुलिबाकू आसिथिलु ए उजाना तुमको देखिदेनु ए जाना सबर जाओ रति जब तमोर सबर जाओ रति जब तमोर रोहित काय ए बिसाया रोहित काय ए बिसाया मुसबरिया हम रखी मोरा मुसबरिया हम रखी मोरा
ଆଉ ତାପରେ ଆରେ ତାପରେ କହିଲେ କଣ ହେଲା କଣ ପାଇଁ ଦେବ ନଷ୍ଟ ହେଇଯାଉଛି ତାପରେ ହଁ ତାପରେ କଣ କଣ ପ୍ରଥମେ ମୋ ସାଙ୍ଗମାନେ ତମକୁ ସେଇଠି ଦେଖିଦେଲେ ହଁ ଆଉ ସେ ଶୟନ କରୁଥିବା ସମୟରେ ନିଦରେ ଉଠେଇଦେଲେ ଉଠେଇଦେଲେ ହଁ ଆଚ୍ଛା ତାହେଲେ ତମେ ହଉଛ ଜଣେ ସବର ଜାତିର ଅଛି ହଁ ହଁ ଆଉ ତମ ନାଁଟା ହେଉଛି ରାକ୍ଷୀ ମାନେ ମୋ ନାଁଟା ହେଉଛି ରାକ୍ଷୀ ଆଚ୍ଛା ହେଲେ ସତ କଥାଟି କହିବି ରାକ୍ଷୀ କହୁନ ସତ କହିବା କହିଲା ତମେ ଜଣେ ସବର କୁଲ ଜନ୍ମ ହେଇକି ମଧ୍ୟ ଦେଖିବାରେ କୌଣସି ରାଜକୁମାର ଠାରୁ କମ ଲାଗୁନି ସତରେ ରାକ୍ଷୀ ତମ ନାମଟା ଯେମିତି ରାକ୍ଷୀ ନା ହଁ ସେମିତିରେ ତମେ ଦେଖିବାରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି ମା ଏ କଥା ତମେ କହୁଛ ମୁଁ ଦେଖିବାକୁ ସୁନ୍ଦର ଦେଖାଯାଉଛି ଆଲୋ ହଁ ଏ କଥା ମୁଁ କହୁଛି ହେଲେ ନାଇଁ ମୁଁ ହେଲେ ଶୁଣ ଆଜି ତ ମୁଁ ମୋ ପରିଚୟଟା ଦେଇପାରିବିନି କାରଣ ମୋର ଗନ୍ତବ୍ୟ ପଥ ଚଳକା ଆଉ ମତେ ବହୁତ ଦୂର ଯିବାର ଅଛି ତେଣୁକରି ବର୍ତ୍ତମାନ ମୁଁ ଚାଲି ଯାଉଛି ଆଉ ଜୀବନରେ ଯଦି ଦ୍ୱିତୀୟ ଥର ପାଇଁ କେବେ ସାକ୍ଷାତ ହୁଏ ତାହେଲେ ନିଶ୍ଚୟ ସେଦିନ ମୁଁ ମଧ୍ୟ ତମକୁ ମୋ ପରିଚୟଟା ଦେଇଦେବି ହେଲା ଏଇ ଖଣି ତମେ ଚାଲିଯିବ ହଁ ହେଲେ ଆହୁରି କିଛି ସମୟ ଏଠି ରହିଯାଉନ ଆହୁରି କିଛି ସମୟ ହଁ କହିଲ ଏ ରାକ୍ଷୀ ଆରେ ଆହୁରି କିଛି ସମୟରେ ମୁଁ କଣ ତମ କରିବି କାହିଁକି ନା ସତ କଥାଟା କହିବାକୁ ଗଲେ ନା କଣ ମୁଁ ନା ହଁ ତମକୁ ଗୋଟେ ଜରୁରୀ କଥାଟେ କହିବି ବୋଲି ଭାବୁଛି ଯେ କଣ କହିଲ ତମେ ପୁଣି ମତେ ଗୋଟେ ଜରୁରୀ କଥାଟି କହିବ ହଁ ଆଲୋ ଏଇ ଲାଗୁଛି ପ୍ରଥମ ଦେଖାରୁ ସବୁ ଜରୁରୀ କଥାଟା ଏକାଥରକୁ ସାରିଦବ ହଉ ହେଲା ତମକୁ କେଇଟା ସମୟ ଦେଲି ଅଳ୍ପ କ୍ଷଣ ମଧ୍ୟରେ ତମ ସେ ଜରୁରୀ କଥାରେ ମୁଁ ଆଗରେ କହିଲି ନଚେତ ମୁଁ ଏଠି ଚାଲିଯିବି ଲୋ ରାକ୍ଷୀ ରିମା ମୁଁ ଝିଅ ପିଲାଟିଏ ପ୍ରଥମେ ୟାଙ୍କୁ କେମିତି କହିଦେବି ସେ ଯଦି ପ୍ରଥମେ କହିଦିଅନ୍ତେ ତାହେଲେ ଭଲ ହୁଅନ୍ତା ଆଲୋ ଏଇ କଣ ହେଲା ମ କଣଟା କହିବା ପରା ଶୀଘ୍ର କହିଦଉନ ହେଲେ ମୋ କଥା ଶୁଣିକି ତମେ ରାଗିଯିବନି ତ ଆଲୋ ଏଇ ରାକ୍ଷୀ ଆରେ ମୁଁ ପୁଣି କଣ ପାଇଁ ରାଗିବି ଜମା ରାଗିବି ହେଲା କଣ କହିବ କିନ୍ତୁ ଟିକେ ଶୀଘ୍ର ଶୀଘ୍ର କହିବ ଠିକ ଅଛି ତାହେଲେ କହିଦେଉଛି କଣ ସତ କଥାଟା କହିବାକୁ ଗଲେ ନା ଆଚ୍ଛା ମୁଁ ନା ହଁ ତମକୁ କହିଲେ ତମେ ପୁଣି ମତେ ଆଲୋ ଏ ରାକ୍ଷୀ ଆରେ ଆଗ ପଛ କିଛି ଅଛି ନା ଏତିକିରେ ଶେଷ ମ ଆହୁରି ପୁଣି ଅଛି ଯେ ତାହେଲେ ଶୀଘ୍ର କୁହ ସତକୁ ମୋ କଥା ଶୁଣିକି ରାଗିଯିବ ଆରେ ବାବା କହିଲି ପରା ଜମା ରାଗିବିନି ତାହେଲେ କହିଦେଉଛି ସତ କଥାଟା କହିବାକୁ ଗଲେ ନା ଆଚ୍ଛା ମୋ ନା ହଁ ତମକୁ ହଁ ମତେ ମ ମନେ ମନେ ଭଲ ପାଇ ସାରିଛି କହିଲ କଣ କହିଲ ତମେ ପୁଣି ମତେ ମନେ ମନେ ଭଲ ପାଇ ସାରିଛ ହଁ ଆଲୋ ଏ ରାକ୍ଷୀ ଆରେ ଦରକାର ନାହିଁ ତମ ପରୀକ୍ଷା ମାନଙ୍କର ସେଇ ଭାଡା ପ୍ରେମକୁ ହେଲା ମୋ ପ୍ରେମକୁ ତୁମେ ଭରା ପ୍ରେମ କହୁଛ ଆଉ ନୁହେଁ ତ କଣ ହେଲେ ନାଇଁ ହଁ ମୁଁ ସତ କହୁଛି ପ୍ରଥମ ଦେଖାରେ ହିଁ ତୁମକୁ ମୁଁ ଭଲ ପାଇ ବସିଛି ହେଲେ ଶୁଣାଲ ରାକ୍ଷୀ ମୁଁ ତମକୁ ଜମାରୁ ଭଲ ପାଉନି ଆଉ ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମର ମିଛ ପ୍ରେମ ଜାଲରେ ମତେ ଫସାଇ ପାରିବନି ବୁଝିଲ ଆରେ ମୋ ପ୍ରେମ ମିଛ ପ୍ରେମ ନୁହଁ କିଏ କହିଲା ମିଛ ନୁହଁ ମୁଁ କହୁଛି ହଁ ମୋ ମନ କହୁଛି ଆଚ୍ଛା ଆଲୋ ଏଇ ଭଲରେ କହିଦେଇଛି ଜାଗା ତମେ ଏଠି ଚାଲିଯା ବୁଝିଲ ନଚେତ କିଛି ଭଲ ହବନି ମ ନା ଯିବିନି ଜୀବନ କଣ ହବ ଦେଖିବି ନେବିନି ଜୀବନି ଯିବିନି ଜମାରୁ ଜୀବନି ଜମାରୁ ଯିବିନି କେମିତି ଜୀବନେ ମୁଁ ମଧ୍ୟ ଦେଖିନେବିନି ଦେଖୁନ ଆଲୋ ଏ ରାକ୍ଷୀ ଆରେ ମନ ଦେଇକି ଶୁଣ ମା ପ୍ରେମ କରିବାକୁ ତତେ ଲୋକଟି ମନ ନାହିଁ ଜମା ପ୍ରେମ କରିବାକୁ ତତେ ଲୋକଟି ମନ ନାହିଁ ଜମା ମୋ ଠାରୁ
टिके दूरे रुह आग कुआर जाना पटेवा पाई मतलब टुकुरी कर तू कत बहाना प्रेमरा डोरी रे बंद पाई बोली देखले लागती घृणा चाली जा एठ चाली जा भल पाइबा को तकेल जदी मन म बुझना ओए प्रेम पाइबा को तकेल जदी मन नाही चंबा चंबा समय नहीं मो पाखे पटेरी बापाई मतलब तू गुरी कर तू कत बहाना प्रेमरा डोरी रे बंद पार बुनी देखले लागती घृणा चाली जा एठ चाली जा भल पाइबा को तकेल गति मन म बुझना प्रेम पारिबा को तकेल गति मन नाही चंबा चंबा हाइलो तुम जल्दी बुझले से तुम मुंडा कड़ मो कथारे पसंद अरे कहली पर मो तुम भले पाउनी कोन ताय जथा सम नष्ट कर जाछ हेले मो तो तुमको भले पहुंची ना तमे काई तुम कथा बुझिना हालो ए राखी हा तो अगर तुम एठी चाली जाओ ना जे प्राण तुमको मनिचरण करेछि अच्छा से प्राण तो एठी कोड़ा जीवनी माने कोड़ा जीवी कुआडे जीवनी ना जमार जीवनी जमारे जीवी ठीक अछि तुम एठी रुह किंबा जाओ मोर कौन सी आपत्ति नहीं लो राखी काहे की जानी छ काहे की ना मो मो रास्ता रे चलली कि मां सगरे सगरे बोले जे खर्च चली जिबे नेले ना ना तांको जेमेते मते देखिबा को पड़िबो काहे की ना प्रथम देखरे ताको मो मनटा दे सारिछि नेले कोन आरे देखिबे एप्रिल ताको ना मते मते जणे नांती ताको परिचय मते मते जणे नांती हे कोन आरे देखिबे हाँ डाकिबी से युवक को मु निश्चय डाकिबी तुम कुछ परा आसुना हाइलो कौन कहला ए रसिका आलो ए मो नाम रसिका भोजगा किछि नु हम तारे कोन हम मो नाट होछि चंद्रकांत इम्मा नाटा मत केते सुंदर रहिछि सुंदर हबनी चेहरा जतबे त सुंदर हेछि नाटा कोन सुंदर हेथान बुझी पारिलो चंद्र कांत चंद्र कांत हाँ
ତମ ଥଟେ କହି ତମ ମୁଣ୍ଡ କଣ ମୋ କଥାରେ ପଶିଲାନି ହଁ ଆରେ କହିଲି ପରା ମୋ ନାଁ ବର୍ଷ ନୁହଁ ବୋଲି ବାର ମତେ ରସିକ ଡାକୁଛ ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ ବୁଝିଲ ଆଉ ଏଇଟା ଲେଖିକି ରଖ ଆଉ ଥରେ ଯଦି ଡାକିଛ ଦେଖିବ ମୋର ଅସଳି ରୂପ ହେଲା କଣ ଦେଖିବା କଣ ଦେଖେବି କହିବି ଦେଖଉନା ଦେଖେଇ ଦେବି ଦେଖେଇ ଦଉନା ନାଇଁ ଆଜି ଦେଖିବିନି ଆଉ କେବେ ଦେଖେଇବି ହେଲା ନାଇଁ ନାଇଁ ନା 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 ଆଜି ଦେଖେଇ ଆରେ କହିଲି ପରା ଦେଖେଇ ପାରିବିନି ଯା ଦେଖେଇ ଦଉନା ଏ ମା আহে রসিকা এ মা করবা কଣ ହେଇଗଲା এ রসিকা এ মা ତମକୁ କେତେ ଥର କହିବି ନାଇଁ କେତେ ଥର କହିବି ମୋ ନାଁ ବର୍ଷ ନୁହଁ ବୋଲି ବାର ଏପଟୁ ଗୋଟେ ଦେଇଦେବି ଏକା ଥରକୁ ଶେଷିବ ବୁଝିପାରିଲ କଣ ଦବା ବାଜି ରସିକ ପରେ আহে রসিকা ধরা মোহাতা ଦିଅ କୋଲାରେ ବସିକି ଗେଲ୍ହ କରିବି ଦିଅ সতরে আহ। নিয়ম ଏଇ, ହାତଟାକୁ କାଟିକି ନେଇଯିବି ବୁଝିପାରିଲ এ মা হাতটাও কাটিকে নেইଯିବ ହଁ খালি হাতটাକୁ ନେଲେ ବା କଣ କରିବ ଯେ ଆଚ୍ଛା ପୁରା ଶରୀରକୁ ନେଇ ଯାଉନ ଦରକାର ନାହିଁ ତମ ଶରୀର ଯା। ମୋ ଶରୀର ଦରକାର ନାହିଁ ଜମାର ନୁହଁ ଏ କଣ କାମ আসাম পাতা আসাম পাতা ভালো পাউছি তমকু ভালো পাউছি কাউছি কথা আসাম পাতা গধা আসাম পাতা দাসি পরে রাখা সে বাবু কারবি দাসি পরে রাখা সে বাবু কারবি কারবি তোমার হাত ধরে পাগা ହଁ আসাম পাতা গসুনা আসাম পাতা আরে রসিকা ধরম হাতা আসাম পাতা গরাজা আসাম পাতা ତମକୁ କଣ ଲାଜ ଲାଗୁନି ଛଅ ପେଟି କିନ୍ତୁ ପରପୁରୁଷକୁ ପଛ ପେଟି ଜାବୁଡି ଧରିନଛ ହଁ କିଏ କିଏ କହିଲା ପରପୁରୁଷ ବୋଲି ତମକୁ ପୁରା ମୁଁ ମନେ ମନେ ମୋ ନିଜର ଭାବି ସାରିଛି ଆଲୋ ଏ ରାକ୍ଷୀ କେହି କାହାରି ଏମିତି ଜାବୁଡି ଧରି ନେଲେ ନିଜର ହେଇଯାନ୍ତିନି ମ ତାହେଲେ କଣ କଲେ ନିଜର ହୁଅନ୍ତି ଯେ ସେଇଟା ପୁଣି ଶିଖେଇ ଦେବି ଶିଖେଇ ଶିଖେଇ ଦେବି ଯାଅ ମା ଶିଖେଇ ଦଉନ ପରେ ହଁ ତମେ କାହିଁକି ମୋ କଥାକୁ ବୁଝିପାରୁନ କଣ ମୁଁ ପରା ତମକୁ ଦେବତା ପରି ମାନୁଛି ଆଚ୍ଛା ତମ ପାଦରେ ମୁଁ ପୂଜା କରିବାକୁ ଚାହୁଁଛି ଆଲୋ ଏ ରାକ୍ଷୀ ଦରକାର ନାହିଁ ତମ ଉପରେ ପ୍ରେମ ଆଉ ତମ ଉପରେ ଭକ୍ତି କହିଲା ମୁଁ ସତ କହୁଛି କଣ କହୁଛ
ତୁମେ ମୋତେ ବତା ମୁଁ ପୂଜାରୀ ତୁମ ପାଦ ତଳେ ମୁଁ ଜୀବନ ମନା କଲେ ତୁମେ ମୁଁ ଖାଇବି ବିଷ कौन कहला आ थरे कहून ତମେ ଯଦି ମନା କରିଦବ हाँ ତାହେଲେ ମୁଁ ବିଷ ଖାଇ ମରି ଯିବି भल हम एथर तुम सठिक रास्ता धरिछ हइलो ए राखी आ तुम विष खाई मले केते शरीर केते मोर घंटे जाउछ मोर कोनसे प्रकार क्षति होनी बुझि पारल ଏ हां ଗୋଟେ ଛୁଆ ପିଲା ମରିଯିବ ପାଇଁ କହୁଛି अच्छा ଆଉ ତମେ ତାକୁ ଅଟକାଇବାକୁ ଚେଷ୍ଟା କରୁନ कौन पाई अछि जानो बरं तुम मरी गले मु बहुत खुशी भी बुझिला ମା ମୁଁ ମରିଗଲେ ତମେ ଖୁସି ହବ बहुत ଏ हां ପ୍ରକୃତ ମଣିଷ ନା କଣ ମୁଁ नहीं लो राखी मु मଣିଷ नुहम मत केवल मଣିଷ कबरे देखा जाए बुझी ମଣିଷ ମାନେ ଦେଖାଯାଉଛି प्रकृतर मु होछि गटे ତାମାନେ ମୁଁ ଜାଣିଗଲି ତମେ ଜଣକ ଗୋଟେ କଣ कौन ତାମାନେ ତମେ ହଉଛ ଗୋଟେ ବଲଦ ସାଙ୍ଗ मु बड़ फल किछि नुहम ହଁ ତମେ କହିଲ ପରା ତମେ ହଉଛ ଗୋଟେ ବଲଦ सेटा को कहि देइथिबी ତମେ ହଉଛ ବଲଦ नहीं ବଲଦ नहीं ବଲଦ नहीं ଏ ବଲଦ ଏ ବଲଦ चुप कर कहछि ए बलद आओ ए बलद मा भाई मु कर तुमको गाय कहछि मते बड़ कहछ जे हां मत गाई कहना तमे गोटे बलद संग हेले अच्छा। मु गोटे गाई हेले कोन भलो होबनी काहे भल हो काहे कि माने हां तमरा मोरा के सुंदर सुंदर बाछुरी बिया जन्म हे आलो तुमको लाज लागोनी कथाटा कत दूर भाभी चलो आलो ए राखी अरे दरकार ने तुम पर ढाल गाई आ तुम थसे जन्म न तुम बाछिर गुडा कहला काहे कि मु बाछुरी कोन पछड़े पछड़े बोले पर को नहीं म से कामटा मो द्वारा हबन होबनी ना हां होबनी ना हबनी से पे कुछ मनुष्य जन्म रे कौन कहछ तुमे मते बतामु पुजारी तुम पद तले मुझ बोली मोना तोरे मुखाई दिसा खाई बापरे मुझ बोली এমন প্রাণে যাও বল এমন প্রাণে যাও বল তোমাকে দেই সিধান করে মানা আশা মুকাশা গো সুনা আশা মুকাশা আরে রসিকা ধারা মহাতা আশা মুকাশা গো রাজা আশা মুকাশা
ବା କଣ ହେଇଗଲା ଯେ ହାଇ ହାଇ କଣ ପାଇଁ ସିଧା ଉପରକୁ ଚଢି ଆସ ଏବେ ଯଦି ମୁଁ ମରି ଯାଇଥିଲେ ଆରେ ଗୋଟେ ଛୁଆ ପିଲା ପୁଅ ପିଲାଙ୍କ ଉପରେ ଚଢିଗଲା କଣ ମଣିଷ ହଁ କେତେ କଳେ ବଳେ କୌଶଳେ ସେ ଫାଙ୍କ ଭିତରେ ମୋ ଜୀବନଟାକୁ ବଞ୍ଚେଇଛି ମରିଯିବା କଥା କହୁଛ ଛେ ତମେ କାହିଁକି ବୁଝିପାରୁନି ମୁଁ ଛୁଆ ପିଲାଟେ ତୁମକୁ ଏତେ ବାଧ୍ୟ କରୁଛି ଭଲ ପାଉଛି ପ୍ରେମ କରୁଛି ତମେ କାହିଁକି ମୋ କଥାକୁ ବୁଝିପାରୁନ ହ୍ୟାଲୋ ଏ ରାଖ ହଁ ତମେ କାହିଁକି ବୁଝିପାରିବ ଆରେ କହିଲି ପୁରା ମୁଁ ତମକୁ ଭଲ ପାଉନି ଦୟାକରି ତମେ ଠିକ ଚାଲିଛ ଦେଖ ରାଖ ତମକୁ ଶେଷ ଥର ପାଇଁ କହୁଛି ତମକୁ ଯେମିତି ହେଲେ ମୋ ଧୈର୍ଯ୍ୟ ଯିବାକୁ ପଡ଼ିବ ବୁଝିପାରିଲ ତମେ ଯେତେ ଚେଷ୍ଟା କଲେ ସେ ମତେ ପାଇପାରିବନି ହେଲେ ଆଉ ଏଇଟା ମୋର ଶେଷ ହେଇଯିବ ତମେ ମତେ ଭଲ ପାଉନି ଜମାରୁ ନୁହଁ ସତରେ ଭଲ ପାଉନି ଜମାରୁ ନୁହଁ ଏତିକି ମତେ ଭଲ ପାଉନି ଏତିକି ମଧ୍ୟ ନୁହଁ ହେଲା କଣ ଭାଇ କରିବି ଏତେ ବାଧ୍ୟ କଲା ପରେ ମଧ୍ୟ ତମେ ମୋ ମନ କଥାକୁ ବୁଝିପାରିଲନି ଆଚ୍ଛା ତାହେଲେ ମୁଁ ଏଇଠି ରହିକି ଆଉ କଣ ଲାଭ କିଛି ଲାଭ ନାହିଁ ମୁଁ ଏଠୁ ଚାଲିଯିବି ନିଶ୍ଚୟ କିନ୍ତୁ ଜାଣିଥାଅ ମୁଁ ଏଠୁ ଗଲା ପରେ ନା ହଁ ତମେ ପସ୍ତେଇବ ହେଲା ଆଲୋ ଆଲୋ କଣ କହିଲ ତମେ ଏଠୁ ଗଲା ପରେ ମୁଁ ପୁଣି ପସ୍ତେଇବି ସେଇଟା ପୁଣି କଣ ପାଇଁ କଣ ପାଇଁ ମାନେ ହଁ କଣ ପାଇଁ ମୋ ପରି ଝଗଡ଼ା ତମେ କୋଉଠୁ ପାଇବ ଓହୋ ଦେଖରେ ବାପା ଆସିବାରେ ମୋର ଦିବ୍ୟ ସୁନ୍ଦରୀଟା ହଇଲୋ ଏ ରାଖି ତମ ପରି ସୁନ୍ଦରୀ ଛମାନେ ନା ମୋ ପଛରେ ମୋ ହଜାର ଏମିତି ଧାଡ଼ିରେ ଛିଡ଼ା କରିଛନ୍ତି ବୁଝିପାରିଲ ଇମା ତମ ଜଣକ ପାଇଁ ହଜାରେ ଝିଅ ଜଣକ ପାଇଁ ହଜାରେ ତମ ଜଣକ ପାଇଁ ଯଦି ହଜାରେ ଝିଅ ଆଚ୍ଛା ତାହେଲେ ଯେତେ ପୁଅ ମାନେ ଅଛନ୍ତି ହଁ ସେମାନେ ସବୁ କଣ ଗିରି ବନେଇବେ ହଇଲୋ ତମ କନପା ମାନଙ୍କ କଥାରେ ମୁଣ୍ଡ ପୁରେଇବା ପାଇଁ କେବେ ଦୟାକରି ତମେ ଏଠି ଚାଲିଯାଅ ବୁଝି ତମେ ଏଠୁ ଚାଲିଗଲା ପରେ ଆମେ ସେ ହଜାରେ ଝିଅ ଭିତରୁ ସମସ୍ତେ ଗୋଟି ଗୋଟି କରି ଭାଗ ବାଣ୍ଟ କରି ନେଇଯିବୁ ହଁ ଚାଲି ଯାଉଛି ଏଠି ଯାଅ ତମେ ଯାଉ ସେ ହଜାରେ ଝିଅ ମାନଙ୍କ ପାଖକୁ ମୁଁ ବି ଯାଉଛି ହେଲା ଚିରେ ଯାଉଛି ଯାଉଛି हिमालय ଏ କଣ ହେଇଗଲା ବାପାଲୋ ସେ ଆଜି ମତେ ଛାଡ଼ିଦେଲି ମତେ ଜୀବନରୁ ମାରୁ ମାରୁ ମାରିଦେଲା କଣ କରିବି ବୋଉଲୋ ଆଲୋ ଏ ଆରେ କଣ ହେଲା କଣ ପାଇଁ କାନ୍ଦୁଛ ଆରେ କଣ ହେଇଛି କୁହ ଏଇଟା ତମ ପାଇଁ ମୋର ଏତେବେଳେ ଅଘଟଣ ଘଟି ଯାଇଛି ମୁଁ କଣ କଲି ତମକୁ କଣ ପାଇଁ ମାନେ ହଁ তুমি କାହିଁକି ସେଠି ପ୍ରଥମେ ମତେ ଦେଖାଦେଲ ତମକୁ ଦେଖିଲା ପରେ ମୋର କେତେ ସମୟ ନଷ୍ଟ ହେଇଯାଉଛି ଆଚ୍ଛା ମୁଁ ଅତି ଜରୁରୀ କାର୍ଯ୍ୟଟକ ମଧ୍ୟ ଭୁଲି ଯାଇଛି ତମର ପୁଣି ଜରୁରୀ କାର୍ଯ୍ୟ ହଁ କଣ ସେ ଜରୁରୀ କାର୍ଯ୍ୟ ଟିକେ କହିଲ ଶୁଣିବି ସେଇ ଜରୁରୀ କାର୍ଯ୍ୟରେ ଏୟା କି ଯେ ହଁ ମୁଁ ନା କଣ ଜଣେ ଯୁବକକୁ ଭଲ ପାଏ ତମେ ପ୍ରେମ କରେ ଆଚ୍ଛା ସିଏ ମତେ ଭଲ ପାଏ ସେଇଠୁ କଣଟା ହେଇଗଲା କଣଟା ହବନି କଣଟା ହେଲା ମୁଁ ପରେ ତାଙ୍କୁ କଥା ଦେଇକି ଆସିଥିଲି କଣ କଥା ଦେଇଛ ଇୟା କଥା ଦେଇଥିଲି ଯେ ହଁ ସେଇ ନଈ କୂଳରେ ନଈ କୂଳ ସେଇ ଆମ୍ବ ବୃକ୍ଷ ତଳେ ଅପେକ୍ଷା କରିଥିବା ପାଇଁ ମୋ ଧନଟା ମୋ ଆଚ୍ଛା ମୋ ଗେଲୁଟା ଗେଲହୁଟା କେବଳ ସେ ନଈ କୂଳର ଆମ୍ବ ବୃକ୍ଷ ତଳେ ହଁ ଅପେକ୍ଷା କରିଥିବେ ଯେ କରି ଏ ପ୍ରକାର ମୁଁ ତାଙ୍କ ପାଖକୁ ଯାଇନି ଯାଇନ ହେଲେ ଏବେ ଯଦି ମୁଁ ଯିବି ହଁ
ସେ କ'ଣ ମତେ ଏମିତିରେ ଛାଡ଼ିଦେବ? ନାଇଁ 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 ଜମାରୁ ଛାଡ଼ିବ କ'ଣ କରିବି? କିଏ ଜାଣି ରେ ବାପା। ସେଥିପାଇଁ ତ ମତେ କାନ୍ଦ ମାରୁଛି। ମାଲୋ ଆଲୋ ଏଇ ବନ୍ଦ କର ତମର ସେ କୁମ୍ଭୀର କାନ୍ଦଣା ହେଲେ ମତେ ତ କାଇଁ ବିଶ୍ୱାସ ଲାଗୁନି। ତମକୁ ବିଶ୍ୱାସ ଲାଗୁନି ଲାଗୁ? ଆଚ୍ଛା ମୋର କ'ଣ ଯାଉଛି? ହଁ ମୁଁ ଯଦି ପ୍ରକୃତରେ ଭଲ ପାଉଛି, ଆଚ୍ଛା ପ୍ରେମ କରୁଛି, ହଁ ତାହେଲେ ଜମାରୁ ଭୟ କରିବିନି। ଭୟ କରିବନି କଣ କରିବ? ତାଙ୍କ ପାଖକୁ ଯିବି। ତମେ ତା ପାଖକୁ ଯିବ ହଁ। ଆଚ୍ଛା ଆଉ ତାପରେ କଣ କରିବ? ତାପରେ ହଁ ହାତରେ ହାତ ରଖିବି। ଆରେ ବାପରେ ହାତରେ ହାତ ପୁଣି ରଖିବ। ହଁ। ହଉ ହେଲା ଆଉ ତାପରେ କଣ କରିବ? ତାପରେ ହଁ ଛାତିରେ ଛାତି ମିଶେଇବି। ଲୋ ବଉଲୋ କହିଲା କଣ ନା ଛାତିରେ ପୁଣି ଛାତିକୁ ମିଶେଇ ଆଉ ତାପରେ କଣ କରିବ? ତାପରେ କ'ଣ କରିବି ଏ କଥା କ'ଣ ତମକୁ ଜଣା ନୁହଁ? ଆଲୋ ଜାଣିନି ବୋଲି ତ ପଚାରୁଛି ଶୀଘ୍ର କୁହ ମ ଧୈର୍ଯ୍ୟ ଧରି ହଉନି। ହଁ କଣ? ତାପରେ ନା ହଁ ତାପରେ ନା ହଁ ତାପରେ ନା ଆରେ ଶୀଘ୍ର କୁହ। ଓଠରେ ଓଠ ମିଶାଇବି। କଣ କହିଲ? ଓଠରେ ଓଠ ମିଶେଇବ ସେଇଟା ପୁଣି ମୁଁ ଥାଉ। ଆଲୋ ଏ ରାକ୍ଷୀ ଓଠରେ ଓଠ ମିଶାଉଛି କାହିଁକି ମତେ ମାରିଲ? ଆଉ କୋଉ ଅଧିକାର ମତେ ମାରିଦେଲ? ମୁହଁ କାହିଁକି ମାରିଲି? ଆଉ କୋଉ ଅଧିକାର ମାରିଲି କହିବି? କାହିଁକି? ଭଲ ପାଇବା ଅଧିକାର ମାନେ ପ୍ରେମ କରିବା ଅଧିକାର ହଁ ମାନେ ମୁଁ ନା ତମେ ତମକୁ ମା ମତେ ଏ ରାକ୍ଷୀ ହଁ ଭଲ ପାଉଛି। ଟିପା। ତମେ ମତେ ଭଲ ପା? ହଁ କେବେଠୁ ଭଲ ପା? ସେଇ ପ୍ରଥମ ଦେଖାରୁ। ସେ ପ୍ରଥମ ଦେଖାରେ ତମେ ମତେ ଭଲ ପା? ହଲୋ ରାକ୍ଷୀ କଣ ହେଲା? ହଁ ହଁ ମୁଁ ଜାଣିଛି ତମେ ମତେ ଭଲ ପାଅ ବୋଲି। ଆଚ୍ଛା ସେଥିପାଇଁ ତ ସେ ଚାଲିଯିବା ବାଟରୁ ହଁ ପୁଣି ଥରେ ତମ ପାଖ ଫେରି ଆସିଲି ମୁଁ। ସତରେ ଏ ରାକ୍ଷୀ ଆରେ ମୁଁ ମଧ୍ୟ ତମକୁ ସେଇଟା ନା ପ୍ରେମ ପରୀକ୍ଷା କରୁଥିଲି। ଆଉ ଆଜି ତମ ସେ ପ୍ରେମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ସାରିଲା ପରେ ମୁଁ ତମକୁ ମୁଁ ନିଜର କରିନେବା ପାଇଁ ମୁଁ ଭାବି ସାରିଛି। ସତରେ ହଁ ମତେ ତୁମର କରି ନବ? ଆରେ ହଁ ତମେ କଥା ଶୁଣିକି ନା ଏ ମତେ ଆଜି ଭାରି ଖୁସି ଲାଗୁଛି। ଲାଗିବନି କେବେ ଜାଣିଛ କଣ? ମୁଁ ମତେ ଏସବୁ ଯାହା କହୁଥିଲି ନା ହଁ ମୁଁ ଭଲ ପାଇବା ଆଚ୍ଛା ମୋ ପ୍ରେମିକ ହଁ ସେ ନଈ କୂଲ ଆମ୍ବ ତଟ ହଁ ସେ ସବୁ ନା କଣ ମିଛ ହିଁ ମିଛ। ସବୁ ମିଛ? ତାହେଲେ ସତ କଥା କଣ? ସତ କଥା ନେଇ କିଛି କଣ? ମୁଁ ମଧ୍ୟ ହଁ ତମକୁ ହଁ ମତେ ମା ଭଲ ପାଏ। ହେ ହେ ହଁ ଏ ସାଥୀ ସେ ତାରା ଗୁଡାକ ଦେଖୁଛ ନା? ହଁ ସେ ତାରା ମଧ୍ୟରେ ତମ ନାଁଟା ଲେଖି ଦେଇ ସାରିଛି। ମୋ ନା ଏଇ ହୃଦୟରେ ମଧ୍ୟ ଆଚ୍ଛା ତମ ନାଁଟା ଲେଖି ଦେଇ ସାରିଛି। ସତରେ ପ୍ରିୟା? ଏ ସାଥୀ ହଁ ପ୍ରିୟା ସେ ଜହ୍ନରେ ଲେଖିଛି ତମରି ନାଁ। ହାତ ଧରି ବାଟ ଚାଲୁଥିବ ଟିକେ ଟିକେ ଭଲ ହଉଥିବ ଏ ହାତ ଧରି ବାଟ ଚାଲୁଥିବ ଟିକେ ଟିକେ ଭଲ ହଉଥିବ
ଏମିତି ରହିବା ଜୀବନ ସଦା ଏମିତି ରହିବା ଜୀବନ ସଦା ତୁମ ଛାଇ ମତେ ଛୁଁଥିବ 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 ଜହ୍ନରେ ଲେଖିଛି ନା ତାରାରେ ଲେଖିଛି ନା ଛାତିରେ ଲେଖିଛି ମୁଁ ପ୍ରିୟା love you I love you love you I love you I love you too. জহ্নরে লেখিছি না তারারে লেখিছি না ছাতিরে লেখিছি মো love you I love you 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 আকাশে লিখিলে না মনে লিখিলে না হৃদয়ে লিখিছি মো love you I love you love you I love you love you I love you ଦେଖିଲା ପରେ ଏଇ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଏଇ ମନ ଜୁରି ମରେ ଦେଖିଲା ପରେ ଏଇ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଏଇ ମନ ଜୁରି ମରେ ଜହ୍ନରେ ଲେଖିଛି ନା তারারে লেখিছে না হৃদয়ে লেখিছে মো love you I love you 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 love you I love you